वर्तमान आपने सीधा सख नुआ दिल्ली चित्र देखुं किभली भाव में बीजेडी को बड़ झटका कहीपर राज्य राजनीति में बीजेडी को पुणी हटचमटर दृश्य देखा मिली कार्यक्रम को संपन्न भी कराए धन्यवाद। अरुण जी, के शर्मा जी, और हमारे बीच में डॉक्टर प्रदीप पानीग्रह जी जो लोकसभा सांसद हैं, अनिता शुभदर्शनी जी लोकसभा सांसद दसका से हैं, मालविका केसरी देव जी एमपी वहाँ से कालाहांडी से, अनंत नायक जी कंजौर से एमपी हैं, और पृथ्वीराज हरिचंदन मेरे बराबर में बैठे हैं, ये वहाँ के पीडब्ल्यूडी और लैंड जस्टिस मंत्रालय इनके पास है, सरकार में मंत्री हैं, और जिनको हम ज्वाइन कराने जा रहे हैं ममता महतो, ये राज्यसभा की सांसद दो दिन पहले तक थी, अभी इन्होंने राज्यसभा से भी रिज़ाइन किया है और बीजू जनता दल से भी रिज़ाइन किया है। और मैं मानता हूँ कि जिस आदिवासी क्षेत्र से आप आते हैं, आपके आने से पार्टी को निश्चित ही वहाँ बल मिलेगा, हालांकि हम उस लोकसभा को भी जीते हैं, सारी विधानसभा भी जीत कर आए हैं, लेकिन इनकी जो पकड़ है उससे पार्टी को और जो हमारी पार्टी की नीतियां हैं उनको इससे प्रोत्साहन मिलेगा। मैं इनका भारतीय जनता पार्टी में अभिनंदन करता हूं और मुझे आशा है कि पार्टी जो जिस अभियान को विकसित भारत के अभियान को और विकसित उड़ीसा के अभियान को जो हमने संकल्प पत्र जारी किया है उसमें भी इनका सहयोग होगा कि वो, हालांकि हम सफलतापूर्वक वहाँ की सरकार ने शुरू कर दिया है काम उस पर संकल्प पत्र पर, कई बड़ी योजनाएं वहाँ लागू की हैं, तो आगे भी उड़ीसा में हम अगले लंबे टाइम तक भारतीय जनता पार्टी की सरकार बनी रहे ऐसी कार्यकर्ता हमारी बहन ममता मोहंती जी के आने से हमको बहुत अच्छा पार्टी के लिए लाभ होगा, ऐसा मुझे आशा है। धन्यवाद। अब मैं माननीय राष्ट्रीय महामंत्री श्री अरुण सिंह जी से अनुरोध करूंगा कि वो और माननीय श्री विजयपाल जी जो प्रभारी हैं वहाँ, मैं उनसे अनुरोध करूंगा कि श्रीमती ममता महंतो जी को पार्टी की सदस्यता की रसीद और गुलदस्ता देकर उनका स्वागत करें। तबे आपण माने दिल्ली बीजेपी मुख्य कार्यालय सीधासख चित्र देखुं राज्य राजनीति में बीजेडी को पुणि थरे झटका मिली। वरिष्ठ नेत्री ममता महंत वर्तमान बीजेपी जोग देती दिल्ली बीजेपी मुख्य कार्यालय से पद्म धरी बीजेडी अणदेखा करुथबार से अभियोग करते राज्यसभा इस्तफा देवा सहित तो बीजेडी से इस्तफा देते आज दिल्ली बीजेपी मुख्य कार्यालय रे वर्तमान बीजेपी रे जोग देछंती आनुष्ठानिक पार्टी के राष्ट्रीय महामंत्री श्री अरुण सिंह जी से अनुरोध करूंगा कि इस अवसर पे वो दो शब्द का संबोधन करें। माननीय श्री अरुण सिंह जी, मित्रों, उड़ीसा में माननीय प्रधानमंत्री मोदी जी के नेतृत्व में चुनाव लड़ा गया और पार्टी की पूर्ण बहुमत की सरकार पहली बार उड़ीसा में भारतीय जनता पार्टी की बनी। केंद्र में प्रधानमंत्री मोदी जी और प्रदेश में मोहन मांझी जी मुख्यमंत्री के रूप में डबल इंजन की सरकार बनी है और उड़ीसा के तेज गति से विकास होगा। बीजेडी में 14 साल का शासन किया, 24 साल का शासन किया, इन 24 वर्षों में
गांव की सड़कें, ग्रामीण विकास हो, उसका अनदेखा किया, आदिवासी हो, पिछड़े हो, हर वर्ग का अनदेखा करने का काम किया। और इसीलिए उड़ीसा की जनता ने भारतीय जनता पार्टी को विजय हासिल दिलाई। आज सभी को माननीय प्रधानमंत्री जी मोदी जी की नीतियों पे, उनके कार्यक्रमों पे भरोसा है, विश्वास है। गरीबों का जिस प्रकार से कल्याण हो रहा है, चाहे उनको मकान हो, चाहे पीने का पानी हो, चाहे आयुष्मान भारत के अंतर्गत तो उनको स्वास्थ्य सुविधा देने का काम हो, चाहे अनाज देने का काम हो, अनेकों योजनाओं के माध्यम से किस प्रकार से गरीबों का कल्याण हो, उत्थान हो, उसके लिए माननीय प्रधानमंत्री मोदी जी की नेतृत्व में सरकार समर्पित है। और इसीलिए देश की जनता आज देश के यशस्वी प्रधानमंत्री माननीय नरेंद्र मोदी जी के साथ खड़ी है। हमें हर्ष है कि भारतीय जनता पार्टी विश्व की सबसे बड़ी पार्टी है, और विश्व की सबसे बड़ी पार्टी में आज ममता महंत जी भारतीय जनता पार्टी की सदस्यता ग्रहण की है। आप बीजेडी छोड़ के आई है, और आपने महिला सशक्तिकरण के लिए मयूरभंज में काफ़ी काम किया है, उड़ीसा के अलग क्षेत्रों में भी जा कर के काम किया है। आप जिला पंचायत के सदस्य भी थे और बीजेडी के महिला मोर्चा के अध्यक्ष भी थे वहाँ पे। उसके बाद आज बीजेडी छोड़ करके भारतीय जनता पार्टी की को ज्वाइन की है, बड़े परिवार में आई है, राज्यसभा के सदस्य थी, अभी राज्यसभा से इस्तीफा दे करके आज भारतीय जनता पार्टी की हमारे जो विचार परिवार है उसके विचारधारा को आप अपनाते हुए प्रधानमंत्री जी के नेतृत्व से प्रभावित होकर के आपने ज्वाइन किया है माननीय राष्ट्रीय अध्यक्ष जी की अनुमति से। और राष्ट्रीय अध्यक्ष जी ने कहा कि जाके ज्वाइन कराइए, तो हम लोग आज आपको ज्वाइन कराएं। बहुत बहुत इस भारतीय जनता पार्टी में आपका स्वागत है, अभिनंदन है। और 20 राज्यों में NDA की आज सरकार है, सबसे बड़ी सबसे अधिक स्थानों पर सरकार है तो भारतीय जनता पार्टी की NDA की है माननीय प्रधानमंत्री मोदी जी के नेतृत्व में। पुनः आपका स्वागत है, अभिनंदन है। आपके आने से अवश्य रूप से उड़ीसा में भारतीय जनता पार्टी और मजबूत होगी। बहुत बहुत धन्यवाद। धन्यवाद जी। मैं अगले क्रम में श्रीमती ममता महंतो जी, जिन्होंने आज ही भारतीय जनता पार्टी की सदस्यता ग्रहण की है, मैं उनसे अनुरोध करूंगा कि आप सभी को संबोधित करें। जय जगन्नाथ। समस्त को मोर नमस्कार। जय जगन्नाथ। समस्त को मोर नमस्कार। मु श्रीमती ममता महंत, जे कि गत काली 31/7/2024 मु राज्यसभा रु इस्तफा देछि, एवं विजु जनता दल सभापति श्रीयुक्त नवीन पट्टनायक को मध्य मोर इस्तफापत्र पठाई। मते जिला परिषद एवं राज्यसभा सदस्य रूप से मयूरभंज जिला वासिंग को पाई एवं ओडिशा वासिंग को पाई जो सेवा करिवार सुजोग देतिले सेति पाई बहुत बहुत कृतज्ञता मध्य जनाउची। मोर सार्वजनीन जीवन रे गोटिए लक्ष्य, जे कि लोकंकर सेवा एवं जनकल्याण। मु मने कली जे कि वर्तमान किछि दिन हला विजु जनता दल रे मोर आवश्यकता लोडा पड़ुनी, सेति पई मु लोकंकर सेवा करि पई करबा पई जेहेतु मोर लक्ष्य, तेणु अधिकर अधिक अधिक लोकंकर सेवा करिबी, किपर जनकल्याण करी मो कम्युनिटी पई, मु कुर्मी समाज रवि नेत्री, तेणु ओडिशावासी जिलावासी एवं मो कम्युनिटी समस्त अधिक रु अधिक सेवा करी बोली मु मने कली।
सेतिपाई आज मु जे कि भाजपा भारतीय जनता पार्टी रे सामिल हेली तेणु आमर यशस्वी प्रधानमंत्री सारा भारतवर्षर लोकप्रिय प्रधानमंत्री तांकर विचारधारा एवं भारतीय जनता पार्टी परिवार रो विचारधारा जे कि सारा भारत रो जनसाधारण ए विचारधारा रे अनुप्राणित होइचंती एवं गोटिए लक्ष्य यशस्वी प्रधानमंत्री नरेंद्र मोदींकर सबका साथ सबका विकास तेणु यही जो नारा रे एहाकु विश्वास करी मु आज भाजपा पार्टी रे जॉइन करिछि तेणु अधिकर अधिक लोकंकर सेवा करिबी बोली मु धन्यवाद देबी यशस्वी प्रधानमंत्री नरेंद्र मोदीजी को एवं आमर जे कि नेशनल सभापति भाजपा माननीय जेपी नड्डा सार को एवं आमर होम मिनिस्टर माननीय अमित शाह जी को एवं आमर प्रभारी जी अच्छा आमर बीजेपी रो तांकु मध्य बहुत बहुत धन्यवाद जनईबी एवं आमर केन्द्र मंत्री माननीय धर्मेन्द्र प्रधान जी को मध्य बहुत बहुत धन्यवाद जनईबी आमर ओडिशार मुख्यमंत्री माननीय मोहन माझी को मध्य बहुत बहुत धन्यवाद जनईबी आमर समस्त भाजपा भारतीय जनता पार्टी रो एमपी एवं समस्त सदस्य को उपस्थित समस्त को मु बहुत बहुत धन्यवाद जनईबी ते मोर समस्त को नमस्कार जनाऊँ धन्यवाद ममता जी। मित्रों हमारे बीच भारतीय जनता पार्टी के उड़ीसा से सांसद श्री नवाचरण माची जी भी उपस्थित हैं और अभी अभी ये सदस्यता का कार्यक्रम संपन्न हुआ। आप सभी को धन्यवाद। थैंक यू। आइए मैं उनसे अनुरोध भी करूंगा माझी जी से कि वो आए और ममता जी का अभिनंदन भी करें। आप वो फटका दिल्ली बीजेपी मुख्य कार्यालय सीधासलख चित्र देखुले बीजेपी ने बर्तमान ममता महांत जोग देते राज्यसभा इस्तफा देते बीजेडी इस्तफा देते प्रधानमंत्री नरेंद्र मोदी विकासधारा निजक सामिल करने से दल में जोग देते कहते बीजेडी मोर सेवार आवश्यकता से दल अनुभव कले से जेहेतु लोकों नेता और सेवा हिं मुख्य ध्येय रही से दल रहा आवश्यकता अनुभव कले से बीजु जनता दल छाड़ी वर्तमान बीजेपी में सामिल होती ममता महंत बीजेपी साधारण संपादक अरुण सिंह उपस्थिति राज्य प्रभार रही अन्य वरिष्ठ नेतृत्ववृंद रही केन्द्रझर सांसद रही बीजेडी अणदेखा करुवार अभियोग आनीले बीजेडी को बड़ झटका कहींपर अंपक्ष बीजेपी शक्ति वृद्धि पाई ममता महंत बड़ ना बीजेडी वर्तमान बीजेपी में सामिल होती जनसेवा लगी मु बीजेपी में जोग देती बीजेपी में जोगदेवापर बयान यशस्वी प्रधानमंत्री कार्यधार अनुप्राणित तो होई से बीजेपी में सामिल होता ममता महंत वर्तमान कहते किछि दिन हम बीजेडी रे आवश्यकता नथिला जनसेवाई सुजोग मिलू नथिला जनसेवा जेहेतु प्रथम प्राथमिकता से प्रधानमंत्री विचारधारा से अनुप्राणित हो बीजेपी में जोग देती बीजेपी में जोग देवापर ममता महांत ए प्रतिक्रिया पूर्व बीजेडी छाड़ी थिले कहते कि भाव में दल में सुजोग दि जाऊन अणदेखा कर जनसभा सुजोग दि जाऊन
ଦେଖନ୍ତୁ ମୁଁ ଜଣେ ଗ୍ରାସରୁଟ୍ର ଲିଡ଼ର ଆପଣମାନେ ଜାଣିଥିବେ ମୁଁ ଆଜି ଜିଲ୍ଲା ପରିଷଦରୁ ଆଜି ରାଜ୍ୟସଭାକୁ ମନୋନୀତ ହୋଇଥିଲି ଆମର ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଥିଲେ ଲୋକଙ୍କ ସେବା କରିବା ପାଇଁ ମୁଁ ଅନୁଭବ କଲି ସେଠି ମୁଁ ଯେଉଁ ଲୋକଙ୍କର ସେବା ମୋ ଲକ୍ଷ୍ୟ ଯେହେତୁ ଲୋକଙ୍କର ସେବା ଲୋକଙ୍କର କଲ୍ୟାଣ କରିବା ପାଇଁ ତେଣୁ ମୋର ଲୋକଙ୍କର ସେବା ହେଲା ମୋର ଗୋଟିଏ ଧର୍ମ ଆଉ ମୋର ସମ୍ପତ୍ତି ଲୋକମାନେ ହେଲେ ମୋର ସମ୍ପତ୍ତି ମୁଁ ସେଠି ଅନୁଭବ କଲି ଯେ ମୁଁ ସେମାନଙ୍କର ସେବା ସେମାନଙ୍କର କଲ୍ୟାଣ କରିପାରୁନି ତେଣୁ ମୁଁ ଯେହେତୁ ଆପଣମାନେ ଜାଣିଥିବେ ଭାଜପା ସରକାର ଜନକଲ୍ୟାଣ ଯେଉଁ ସବୁ ଯୋଜନା କରୁଛନ୍ତି ଲୋକଙ୍କ ସହିତ ସବୁ ଅଛି ତେଣୁ ସମସ୍ତେ ଆମର ଭାଜପା ପାର୍ଟିକୁ ଖୁବ୍ ଆଗ୍ରହ ସହକାରରେ ଅନୁପ୍ରାଣିତ ହେଉଛନ୍ତି ତେଣୁ ମୁଁ ମଧ୍ୟ ସେଇ ବିଚାରଧାରାରେ ମୁଁ ଅନୁପ୍ରାଣିତ ହୋଇକିନା ଆଜି ଭାଜପା ପାର୍ଟିରେ ଜଏନ୍ କରିଛି ତେଣୁ ମୁଁ ମୋର ଗୋଟିଏ ଲକ୍ଷ୍ୟ ହେଲା ମୁଁ ଲୋକଙ୍କର ସେବା ମୋ ସମାଜର ସେବା ଆପଣମାନେ ଜାଣିଥିବେ ମୁଁ କୁଡ଼୍ମୀ ସମାଜରୁ ବିଲଙ୍ଗ୍ କରେ କୁଡ଼୍ମୀ ସମାଜର ନେତ୍ରୀ ମଧ୍ୟ ଥିଲି ବିଜୁ ଜନତା ଦଳର ବି ସୁଯୋଗ ପାଇଥିଲି ତେଣୁ ମୁଁ ଲୋକଙ୍କର ନେତା ତେଣୁ ଲୋକଙ୍କର ସେବା କରିବା ପାଇଁ ଆସିଛି ଲୋକଙ୍କର ସେବା କରିବି ଲୋକମାନେ ହେଲେ ମୋର ସମ୍ପତ୍ତି ଶୁଣନ୍ତୁ ଦଳ ଯାହା ଦାୟିତ୍ୱ ଦେବ ଦଳ ଯେଉଁ ବିଶ୍ୱାସ ଭରସା କରି ଦଳରେ ମୋତେ ସାମିଲ କରିଛନ୍ତି ମୁଁ ମୋର ସେବା ମୁଁ ନିଶ୍ଚିତ ଭାବରେ ଦଳକୁ ଦେବି ଯାହା ଦାୟିତ୍ୱ ସିଏ ମନେ କରିବେ ଯେଉଁଟା ମନେ କରିବେ ମୁଁ ସେଟା ନିଶ୍ଚିତ ଭାବରେ ସେଇଟା ମୁଁ କହିପାରିବିନି ଦେଖନ୍ତୁ ସେଇଟା ଆମର ଯେଉଁ ଏବେ ମୁଁ ବିଜେପି ପାର୍ଟିରେ ହେଲି ପାର୍ଟିର ହାଇକମାଣ୍ଡ ଆମର ପ୍ରେସିଡେଣ୍ଟ ଅଛନ୍ତି ଆମର ପାର୍ଟି ପରିବାର ଆମର ବିଜେପିରେ ଅଛନ୍ତି ସେମାନେ ଯେଉଁଟା ଡିସାଇଡ୍ କରିବେ ଯେଉଁଟା ମୋତେ ଭରସା ଭାବିବେ ଯେ ଏଇଟା ମୋ ପାଇଁ ଯୋଗ୍ୟ ନିଶ୍ଚିତ ଭାବରେ ମୁଁ ତାକୁ ନିଷ୍ଠାପର ସହିତ ନିଭେଇବି ନା ସିଏ ତ କହିବେ ତେଣୁ ମୁଁ ତ ବ୍ୟକ୍ତିଗତ ହିସାବରେ ମୁଁ କହୁଛି ମୁଁ କୌଣସି ଚକ୍ରାନ୍ତରେ ସାମିଲ ହେଇନି କିମ୍ବା ମୋର ବ୍ୟକ୍ତିଗତ ଏଇଟା ହିସାବ ଯେହେତୁ ମୁଁ ଅଣଦେଖା ହଉଥିଲି ମୁଁ ସେବା କରିବାର ସୁଯୋଗ ପାଉନଥିଲି ମୁଁ ଲୋକଙ୍କର ସେବା କରିବାର ସୁଯୋଗ ପାଉନଥିଲି ତେଣୁ ମୁଁ ପୁରା ଗ୍ରାସରୁଟ୍ରୁ ମୋର ଦେଖିବେ ମୋର ସମ୍ପତ୍ତି ହେଲା ଜନସାଧାରଣ ମୁଁ ଗୋଟିଏ ଲକ୍ଷ୍ୟ ମୋର ଲୋକଙ୍କର ସେବା ତେଣୁ ମୁଁ ସେଇଥିରେ ସାଟିସ୍ଫାଇ ମନେ କଲିନି ତେଣୁ ମୁଁ ଆଜି ଭାବିଲି ଯେ ଭାଜପା ପାର୍ଟିରେ ମୁଁ ଲୋକଙ୍କର ସେବା କରିପାରିବି ଅଧିକରୁ ଅଧିକ ଲୋକଙ୍କର ସେବା କରିପାରିବି ତେଣୁ ମୁଁ ଆଜି ଭାଜପା ପାର୍ଟିରେ ଜଏନ୍ କରିଛି ଦେଖନ୍ତୁ ଓଡ଼ିଶା ତ ମୁଁ ଏବେ ଯାଇନି ଓଡ଼ିଶା ନିଶ୍ଚିତ ଭାବରେ ଯିବି ଯେହେତୁ ଓଡ଼ିଶା ମୋର ମାଟି ଓଡ଼ିଶା ଲୋକଙ୍କର ମୋର ହୃଦୟରେ ଅଛନ୍ତି ମୁଁ ଓଡ଼ିଶାବାସୀଙ୍କୁ ଖୁବ୍ ଭଲ ପାଏ ନିଶ୍ଚିତ ଭାବରେ ମୁଁ ଓଡ଼ିଶା ଅତି ଶୀଘ୍ର ଓଡ଼ିଶା ବି ଯାଉଛି ଭାଇ କ'ଣ କହିବେ ଯୋଉ କଥା ଆପଣ ଇଲେକ୍ସନ ପୂର୍ବରୁ କହୁଥିଲେ ଅନେକ ନେତା ଏମିତି ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଆଜି ମମତା ମହନ୍ତ ଯୋଗ ଦେଇଛନ୍ତି କ'ଣ ମୁଁ ଏତିକି କହିବି ବିଜେପି ବଢୁଛି ବିଜେଡି ଛିଡୁଛି ବିଜେପି ବଢୁଛି ବିଜେଡି ଛିଡୁଛି ଆଉ ଯୋଉ ଲେଖା ଛିଡ଼ିବା କଥା ଯୋଉ କହୁଛି ମୁଁ ସେ ଛିଡ଼ି ଛିଡ଼ି ଆସୁଛି ବିଜେପି ବଢି ବଢି ଯାଉଛି ଦେଖନ୍ତୁ ମୟୂରଭଞ୍ଜ ଗୋଟେ ଜିଲ୍ଲା ଅବିଭକ୍ତ ଜିଲ୍ଲା ବହୁତ ବଡ଼ ଜିଲ୍ଲା ଅଛି 26 ବ୍ଲକ 26 ଗୋଟି ବ୍ଲକ ଗୋଟିଏ ଜିଲ୍ଲାରେ ବିଭାଗ ଏମାନେ ବିଭାଜନ ହେଇନାହିଁ ସେଥିରେ ଯଦି ଆମେ ଦେଖିବା ଏ ଯେଉଁ କୁଡ଼୍ମୀ ସମ୍ପ୍ରଦାୟ ସେକେଣ୍ଡ ହାଏଷ୍ଟ ମାନେ ଆଦିବାସୀ ତାପରେ ସେକେଣ୍ଡ ହେଉଛି କୁଡ଼୍ମୀ ଯେହେତୁ ମମତା ଦିଦି ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଭଲ ପାଇକିରି ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ନିଶ୍ଚିତ ରୂପେ ଆମର ଆତ୍ମବିଶ୍ୱାସ ଅଛି ଯେ ସେକେଣ୍ଡ ହାଏଷ୍ଟ ପପୁଲେସନ ମହାନ୍ତ କମ୍ୟୁନିଟିର ଇଏ ଆସ୍ଥା ଭାଜନ ହେବ ଏଇ ଭାରତୀୟ ଜନତା ପାର୍ଟି ଆଗାମୀ ଯେତେ ଆମର ପଞ୍ଚାୟତ ନିର୍ବାଚନ ହେଉ କି ଆମର ଜିଲ୍ଲା ପରିଷଦ ନିର୍ବାଚନ ସରପଞ୍ଚ ନିର୍ବାଚନ ହେଉ ଏଥିରେ ଯଦି ଆମର ସେଇ ସମ୍ପ୍ରଦାୟ ଯୋଡ଼ି ହେଲା ତାହେଲେ ନିଶ୍ଚିତ ରୂପେ ଏ ଫଳାଫଳ ଯେମିତି ଏଥର ହେଇଛି
100% 9 विधायक गोटे सांसद सेमती आहरी थर 56-56 आम जिला परिषद जितबा ଶୁଣୁଥିଲେ ପ୍ରତିକ୍ରିୟା। ବିଜେପି ବଢ଼ୁଛି ଏବଂ ବିଜେଡ଼ି ଛିଡ଼ୁଛି, ଏ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ଏବଂ ମମତା ମହାନ୍ତ ବର୍ତ୍ତମାନ ପଦ୍ମ ଧରିଛନ୍ତି, ଅଭିଯୋଗ ଆଣିଛନ୍ତି ଯେ ଦଳରେ ଅଣଦେଖା କରାଯାଉଥିଲା, ଜନସେବା ଲାଗି ସୁଯୋଗ ଦିଆଯାଉନଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଛନ୍ତି। ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାକୁ ସେ ସୁଚାରୁ ରୂପେ କରିବେ, ସେପଟେ ବିଜେଡ଼ିକୁ ବଡ଼ ଝଟକା କହିପାରିବା ରାଜ୍ୟ ରାଜନୀତିରେ ଆଉ ଏକ ଚର୍ଚ୍ଚା। ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି ମମତା ମହାନ୍ତ ଏବଂ ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ଜନସେବା ପାଇଁ ସୁଯୋଗ ଦିଆଯାଉନଥିଲା ବିଜେଡ଼ିରେ, ସେଥିପାଇଁ ସେ ପଦ୍ମ ଧରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ସେ ଦଳରେ ସାମିଲ ହୋଇଥିବା କହିଛନ୍ତି ଏବଂ ବିଜେପି ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ତାକୁ ସୁଚାରୁ ରୂପେ କରିବେ ସେ କଥା ମଧ୍ୟ କହୁଥିଲେ ଏବଂ ଅନ୍ୟ ପ୍ରତିକ୍ରିୟାରେ ମଧ୍ୟ ଆମେ ଶୁଣିଥିଲେ କିଭଳି ଭାବରେ ରାଜ୍ୟରେ ବିଜେପି ବଢ଼ୁଛି ଏବଂ ବିଜେଡ଼ି ଛିଡ଼ୁଛି, ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ତେବେ ରାଜ୍ୟସଭା ସାଂସଦ ପଦରୁ ସେ ଇସ୍ତଫା ଦେଇଥିଲେ ଏବଂ ବିଜେଡ଼ିରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ପତ୍ର କଥା ଯଦି ଆମେ କହିବା ନିହାତି ସେ କହିଥିଲେ ଯେ କିଭଳି ଭାବରେ ଜନସେବା ତାଙ୍କର ପ୍ରଥମ ପ୍ରାଥମିକତା, କିନ୍ତୁ ବିଜେଡ଼ିରେ ସେ ସୁଯୋଗ ତାଙ୍କୁ ମିଳୁନଥିଲା ଯେହେତୁ ସେ ଲୋକଙ୍କର ନେତା, ଗ୍ରାସରୁଟ୍ ନେତା, ସେମାନଙ୍କର ସେବା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଥିଲା, କିନ୍ତୁ ଦଳରେ ରହିବାର ଆବଶ୍ୟକତା ସେ ଅନୁଭବ କଲେ ନାହିଁ, ସେଥିପାଇଁ ବିଜେପିରେ ଯୋଗ ଦେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ କଥା ସେ କହୁଥିଲେ ଏବଂ କିଭଳି ଭାବରେ ଆଗକୁ ସେ ଦଳ ପାଇଁ କାମ କରିବେ ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତେବେ ବିଜେପିରେ ସାମିଲ ହୋଇଛନ୍ତି ମମତା ମହାନ୍ତ ଏବଂ ବିଜେଡ଼ିକୁ ବଡ଼ ଝଟକା କହିପାରିବା। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରୁ ଆପଣମାନେ ସିଧାସଳଖ ଚିତ୍ର ଆଉ କିଛି ସମୟ ପୂର୍ବରୁ ଦେଖୁଥିଲେ, ଏ ଦୃଶ୍ୟ ହେଉଛି ଆଉ କିଛି ସମୟ ପୂର୍ବରୁ ଯେତେବେଳେ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି ମମତା ଏବଂ ବିଜେପିର ବରିଷ୍ଠ ନେତୃତ୍ୱବୃନ୍ଦ ଯେମିତି ପ୍ରତିକ୍ରିୟାରେ କହୁଥିଲେ ବିଜେପିର ନିହାତି ଭାବରେ ଶକ୍ତି ବଢ଼ିଛି, ବିଜେଡ଼ିର ଯଦି ଦେଖିବା ଶକ୍ତି ନିହାତି ଭାବରେ ହ୍ରାସ ପାଇଛି ଏବଂ ବଡ଼ ଝଟକା କହିପାରିବା କାରଣ ଅଭିଜ୍ଞ ସାଂସଦ ରହିଥିଲେ ଏବଂ ଦଳରେ ମଧ୍ୟ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ତାହା ଧୀରେ ଧୀରେ ପଦାକୁ ଆସୁଛି ବିଜେଡ଼ି କଥା ଯଦି ଆମେ କହିବା। ଅନ୍ୟପକ୍ଷରେ ବିଜେପି ତା'ର ଶକ୍ତି ବୃଦ୍ଧି କରୁଛି, ରାଜ୍ୟସଭା ସଦସ୍ୟ ପଦରୁ ମମତା ମହାନ୍ତ ଇସ୍ତଫା ଦେଇଥିଲେ ଏବଂ ଦଳରୁ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ଆଜି ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ପଦ୍ମ ଧରିଛନ୍ତି। ଜନସେବା ପାଇଁ ସୁଯୋଗ ମିଳୁନଥିଲା ଏ ଅଭିଯୋଗ ସେ କରୁଛନ୍ତି ଏବଂ ବଡ଼ ଝଟକା କହିପାରିବା ବିଜୁ ଜନତା ଦଳ ପାଇଁ ଏବଂ ଅନ୍ୟ ପକ୍ଷରେ ବିଜେପି ପାଇଁ ଗୋଟେ ବଡ଼ ଶକ୍ତି ବୃଦ୍ଧି ଯାହା ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଜନସେବାର ସୁଯୋଗ ମିଳୁନଥିଲା ବିଜେଡ଼ିରେ, ସେଥିପାଇଁ ବିଜେପିରେ ସାମିଲ ହେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଏ ନିଷ୍ପତ୍ତି ନେଇଥିବା କହିଛନ୍ତି ଏବଂ ଆଉ କିଛି ସମୟ ପରେ ପୁଣି ଥରେ ସେ ପ୍ରତିକ୍ରିୟା ମଧ୍ୟ ଶୁଣିନେବା ଯେତେବେଳେ ବିଜେପିରେ ସାମିଲ ହେବା ପରେ ମମତା ମହାନ୍ତ କ'ଣ କହିଥିଲେ, ଆଉ କିଛି ସମୟ ପରେ ସେ ପ୍ରତିକ୍ରିୟା ମଧ୍ୟ ଶୁଣିନେବା ଆଉ ଥରେ। ତେବେ ଶୁଣିବା ପ୍ରତିକ୍ରିୟା ଶୁଣିବା, କିନ୍ତୁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଆଉ କିଛି ସମୟ ପୂର୍ବରୁ ଯେ ସେ କହୁଥିଲେ କିଭଳି ଭାବରେ ବିଜେଡ଼ିରେ ତାଙ୍କର ଆଉ ଆବଶ୍ୟକତା ନଥିବା ଭଳି ତାଙ୍କର ମନେ ହେଲା, ଜନସେବା ପାଇଁ ସେ ରାଜନୀତିକୁ ଆସିଥିଲେ, ଗ୍ରାସରୁଟ୍ ଲେବୁଲରୁ ସେ ରାଜନୀତି କରୁଛନ୍ତି ସେ କଥା କହୁଥିଲେ, ସେଇଥିପାଇଁ ସେ ବିଜେଡ଼ି ଛାଡ଼ିଲେ ବିଜେପିରେ ଯୋଗ ଦେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି ଏବଂ ବିଜେପିର ଅନ୍ୟ ନେତୃତ୍ୱବୃନ୍ଦ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ମମତା ମହାନ୍ତ ବିଜେପିରେ ଯୋଗ ଦେବା ପରେ ରାଜ୍ୟରେ ବିଜେଡ଼ିକୁ ବଡ଼ ଝଟକା ଲାଗିଛି, ଅନ୍ୟପକ୍ଷରେ ବିଜେପିର ଶକ୍ତି ବୃଦ୍ଧି ହେଉଛି ଏ କଥା ମଧ୍ୟ ଆମେ ଶୁଣୁଥିଲେ। ତେବେ ରାଜ୍ୟସଭା ପଦରୁ ଏବଂ ଦଳରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ଇସ୍ତଫା ପତ୍ର କଥା ଯଦି ଆମେ କହିବା ବିଜୁ ଜନତା ଦଳରେ କିଭଳି ଭାବରେ ତାଙ୍କୁ ସେବା କରିବାର ସୁଯୋଗ ଦିଆଯାଉନଥିଲା ସେ ଏ ପ୍ରତିକ୍ରିୟା ରଖିଥିଲେ। ପାଇଁ ମ୍ୟାଡ଼ାମ ଯେମିତିକି ଆପଣ କହିଲେ ଆପଣଙ୍କୁ ସୁଯୋଗ ମିଳୁନଥିଲା କାର୍ଯ୍ୟ କରିବା ପାଇଁ, ଲୋକଙ୍କ ସହିତ ଆପଣ ଅଛନ୍ତି, ଆହୁରି ଅଧିକ କାର୍ଯ୍ୟ କରିବା ପାଇଁ ଆପଣ ବିଜେପିରେ ଜଏନ୍ କରିଛନ୍ତି, କେଉଁଠି ଅସୁବିଧା ରହିଲା ଆପଣ ଯାହାଫଳରେ ବିଜେଡ଼ିର ହାତ ଛାଡ଼ିଲେ ଏବଂ ବିଜେପିର ହାତ? ଦେଖନ୍ତୁ ମୁଁ ଯେହେତୁ ଯୋଉଟା ସାଧାରଣ ମହିଳା ଗ୍ରାସରୁଟ୍ ଆସିଛି,
ଲୋକଙ୍କର ସେବା କରିବା ହେଲା ମୋର ଲକ୍ଷ୍ୟ, ଲୋକଙ୍କର କଲ୍ୟାଣ କରିବା ହେଲା ମୋର ଲକ୍ଷ୍ୟ। ତେଣୁ ମୁଁ ସେଇଥିପାଇଁ ମୁଁ ଆଜି ଯିଏକି ଡାଇରେକ୍ଟ ଆମେ ରାଜନୀତିରେ ସକ୍ରିୟ ହେଲୁ, ଯିଏକି ଲୋକଙ୍କର ଡାଇରେକ୍ଟ ସେବା କରିପାରିବୁ, ନିଶ୍ଚିତ ଭାବରେ ମୁଁ ଆମର ବିଜୁ ଜନତା ଦଳ ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ମୋତେ ସୁଯୋଗ ଦେଇଥିଲେ ଲୋକଙ୍କର ସେବା କରିବା ପାଇଁ, ଯେଉଁ ମୁଁ ଲକ୍ଷ୍ୟ ରଖିକିନା ଯେଉଁ ଆସିଥିଲି, ସେ ଲକ୍ଷ୍ୟ କୁଆଡ଼େ ମୋତେ ଲାଗିଲା ଯେ କି ମୁଁ ନିଜେ ମୋର ବ୍ୟକ୍ତିଗତ ଫିଲିଙ୍ଗ ଯେଉଁଟାକି ମୋତେ ଲାଗିଲା ମୁଁ ସେଇଟା ସକ୍ସେସ୍ ହୋଇପାରୁନି। ମୁଁ ଆପଣମାନେ ଜାଣିଥିବେ ଓଡ଼ିଶାର କୁର୍ମୀ ଲିଡର ହିସାବରେ ବି ମୁଁ ପରିଚିତ, ମୋ ସମାଜ ବି ବହୁତ ଆଶା କରିଥିଲା, ଆଉ ମୋର ଯେଉଁ ମୋତେ ଭଲ ପାଇବା ଲୋକ ମୟୂରଭଞ୍ଜବାସୀ କୁହନ୍ତୁ ଓଡ଼ିଶାବାସୀ ଖୁବ୍ ଆଶା ରଖିଥିଲେ, ତେଣୁ ମୁଁ ସେଇଟା କୁଆଡ଼େ ମୋତେ ଲାଗିଲା ମୁଁ ସେଇଟାକୁ ଫୁଲଫିଲ୍ କରିପାରିଲିନି। ତେଣୁ ମୁଁ ବ୍ୟକ୍ତିଗତ ହିସାବରେ ଫୁଲଫିଲ୍ କରିପାରିଲିନି ମାନେ ହଁ ବିକାଶକୁ, ବିକାଶର କାର୍ଯ୍ୟକୁ ଯେଉଁ ମୁଁ ଭାବିଥିଲି ଲୋକଙ୍କର ସେବା କରିବି, ଲୋକଙ୍କର ବିକାଶ କରିବି, ତେଣୁ ମୁଁ ସାଟିସ୍ଫାଇ ହେଇପାରିଲିନି ଯେ ମୁଁ ଲୋକଙ୍କର ସେବା କରିପାରିଲି ଭଳିଆ। ଅଦର ଅପସନ୍ ବି ଥିଲା, ଭାରତୀୟ ଜନତା ପାର୍ଟିକୁ କାହିଁକି ବାଛିଲେ? ନାଇଁ, ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଯେଉଁ ଯୋଜନା ରହିଛି, ଯେଉଁ ସବକେ ସାଥ ବିକାଶ ଯେଉଁ ରହିଛି, ସାରା ଭାରତବାସୀ ଦେଖନ୍ତୁ ସେଇ ବିଚାରଧାରାକୁ ଯିଏକି ଅନୁସରଣ କରୁଛନ୍ତି। ତେଣୁ ମୁଁ ମଧ୍ୟ ଭାବିଲି ଯେ କି ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ସାରା ଭାରତବର୍ଷରେ ଲୋକେ ଭଲ ପାଉଛନ୍ତି, ତାଙ୍କର ବିକାଶଧାରାକୁ ଲୋକେ ଭଲ ପାଉଛନ୍ତି, ତେଣୁ ମୁଁ ଆଜି ସେ ପାର୍ଟିରେ ସାମିଲ ହେଲି ଏବଂ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ବିଚାରଧାରାରେ ଅନୁପ୍ରାଣିତ ହୋଇକିନା ମୁଁ ଜଏନ୍ କଲି। କହୁଛନ୍ତି ଆପଣଙ୍କୁ କାର୍ଯ୍ୟ କରିବାକୁ ସୁଯୋଗ ମିଳିଲାନି, ଏ କଥା ଦଳ ସୁପ୍ରିମକୁ ଜଣାଇଥିଲେ ବିଭିନ୍ନ ଫୋରମରେ ବା ମୁଁ ବହୁତ ଥର ଜଣାଇଛି, ମୋତେ ବିଲକୁଲ ମୁଁ ସୁଯୋଗ ପାଇଲିନି। ତେଣୁ ଏଇଟା ମୋତେ କେଉଁଠି ଫିଲ୍ ହେଲା ଯେ ମୁଁ ଲୋକଙ୍କର ସେବା କରିପାରୁନି, ଯେଉଁ ଆଶା ରଖିଥିଲେ ମୋ ସମାଜ ମୋର କମ୍ୟୁନିଟି ଯେଉଁ ରଖିଥିଲେ ମୋର ଜିଲ୍ଲାବାସୀ ମୋତେ ଭଲ ପାଉଥିବା ମୋର ଓଡ଼ିଶାବାସୀ ମୋତେ ଲାଗିଲା ମୁଁ ସେମାନଙ୍କର ସେବା କରିପାରିଲିନି, ତେଣୁ ମୁଁ ଫିଲ୍ ହେଲା ମୋତେ। ତେଣୁ ମୋର ବ୍ୟକ୍ତିଗତ ଏଇଟା ଅଛନ୍ତି ଯେଉଁମାନଙ୍କ ପଛରେ ଆପଣ ଅଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଭାରତୀୟ ଜନତା ପାର୍ଟି? ନିଶ୍ଚିତ ଭାବରେ ସେମାନଙ୍କୁ ବାର୍ତ୍ତା ଦେବି, ମୁଁ ସବୁବେଳେ ତାଙ୍କ ସହିତ ଅଛି, ସେମାନେ ମୋ ହୃଦୟରେ ଅଛନ୍ତି, ସବୁବେଳେ ତାଙ୍କର ଆଶୀର୍ବାଦ ତାଙ୍କର ଭଲ ପାଇବା ମୋ ପାଖରେ ରହିଛି, ଏବେ ମଧ୍ୟ ମୋ ସାଙ୍ଗରେ ରହିବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି। ନମସ୍କାର। ଆପଣ ଶୁଣୁଥିଲେ ମମତା ମହାନ୍ତ ଆମ ସହିତ ଯୋଡ଼ି ହୋଇଥିଲେ, ଯେଉଁ କଥା ସେ କହିଲେ ଯେ ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ସେଥିରେ ସେ ପ୍ରେରଣା ପାଇଛନ୍ତି, ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି, ଅନ୍ୟପଟେ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସେ ମେନ୍ସନ୍ କଲେ ଯେ ତାଙ୍କୁ ଯେଉଁ କଣଠେସା କରାଯାଉଥିଲା ସୁଯୋଗ ଦିଆଯାଉନଥିଲା, ଅନେକ ଫୋରମ୍ରେ ଅନେକ ବାର ସେ ଚେଷ୍ଟା କରୁଛନ୍ତି ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିବା ପାଇଁ, କିନ୍ତୁ ତାଙ୍କୁ ସୁଯୋଗ ମିଳିଲା ନାହିଁ, ତାଙ୍କ କଥାକୁ ଶୁଣାଗଲା ନାହିଁ, ଯାହାଫଳରେ ସେ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିର ହାତ ଧରିଛନ୍ତି। ନୂଆଦିଲ୍ଲୀରୁ ବିଜେପି କାର୍ଯ୍ୟାଳୟରୁ ନୂଆ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ ଅର୍ଗସ୍ ନ୍ୟୁଜ୍।